ଅଲ୍ ଓଡ଼ିଶା, ସମ୍ବଲପୁର କେବଳ ନାହିଁ, ପୁରା ଓଡ଼ିଶା ଡବଲ ଇଞ୍ଜିନ୍ରେ ମାତିଗଲାଣି। ସ୍ପିଡ୍ ଅପ୍, ଆଉ ସ୍ପିଡ୍ ଧରିବ। ଏବେ ବାଘ କିଏ? ମୁଇଁ ବାଘ, ମୁଁ ମଣିଷ ଛୁଆଟେ ବାଘ ବାଘ ମୋତେ କାହିଁ କହୁଛ? ବାଘକୁ ତ ରିଙ୍ଗ ମାଷ୍ଟର ଚାବକ ଧରିକି ଶାସନ କରେ, ମୋତେ କିଏ ଚାବକ ମାରିବ? ହଁ, ତ ମୁଁ ବାଘ ନୁହେଁ, ମୁଁ ମଣିଷ, ସାଧାରଣ ମଣିଷ, ଆପଣମାନଙ୍କର ଘରର ଛୁଆ, ସାଧାରଣ ଲୋକଟେ। ବାଘ କହିକିରି ମୋତେ ଅପମାନିତ କରନ୍ତି? ବାଘଟା ଗୋଟେ ଅପମାନିତ ଶବ୍ଦଟା, ଗୋଟେ ପଶୁଟାକୁ ମୋତେ ମଣିଷଟା ଗୋଟେ ପଶୁ କହିବ? ମୁଁ ବାଘ ହେଇପାରିବିନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।